ବିଭିନ୍ନ ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଗାଁ ସାଥୀମାନେ। ପଞ୍ଚାୟତ ସ୍ତରରେ ବା ତୃଣମୂଳ ସ୍ତରରେ ସରକାରଙ୍କ ଏନ୍ଆର୍ଜିଏସ୍ କାମର ସବୁଠୁ ଯିଏ ତୃଣମୂଳ ସ୍ତରରେ ପ୍ରଥମେ ତଦାରଖ କରିଥାନ୍ତି, ଯାହାଙ୍କ ମୁଣ୍ଡରେ ଦାୟିତ୍ୱ ରହିଥାଏ, ସେହି ଗାଁ ସାଥୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, ବିଧାନସଭା ଘେରାଉ କରିଛନ୍ତି। ତେବେ କ'ଣ ସେମାନଙ୍କର ଦାବି ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମଧ୍ୟ ସେ ଏହି ଲୋୟର ପିଏମ୍ଜିରେ ହୋମୋ ଜରିଆରେ ସରକାରଙ୍କୁ ପ୍ରଥମେ ଚେତାବନୀ ଦେଇଥିଲେ ଗୋଟିଏ ବଡ଼ ବିକ୍ଷୋଭ କରିବେ ବୋଲି, ଆଜି ତାହାକୁ ପରିଣତ କରିଛନ୍ତି କାର୍ଯ୍ୟରେ। ଅଧିକ ଆଲୋଚନା କରିବା ଆମ ସହିତ ଗାଁ ସାଥିର ସଦସ୍ୟ ଭାଇ ରହିଛନ୍ତି। ଭାଇ, କ'ଣ ସବୁ ଦାବି ରହିଛି ଆପଣଙ୍କର ଯେଉଁଥିପାଇଁ ଆଜି ଆପଣ ବିଧାନସଭା ଘେରାଉ କରିଛନ୍ତି? ପୂର୍ବରୁ ମଧ୍ୟ ଆପଣ ହୋମ କରିଥିଲେ, ଏଇଠି ରାଜରାସ୍ତାରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଚେତାବନୀ ଦେଇଥିଲେ, ବର୍ତ୍ତମାନ ଆପଣ ବିଧାନସଭା ଘେରାଉ କରିଛନ୍ତି, କ'ଣ କହିବେ, କ'ଣ ସବୁ ଆପଣଙ୍କ ଦାବି ରହିଛି ପ୍ରଥମେ ପରିଚୟ କହିବେ? ଦେଖନ୍ତୁ ଆଜ୍ଞା, ନିଜର ପରିଚୟ କୁଳମଣି ମେଣ୍ଟା ଗାଁ ସାଥୀ ସଂଗଠନ। ଆମେ ଚାରିଦିନ ପାଞ୍ଚ ଦିନ ତଳେ ଆମେ ଏଇ ରାଜରାସ୍ତାରେ ଏକ ହୋମ ଯଜ୍ଞ କରି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୋଟେ ଜଣାଇଥିଲୁ, ଯଦି ଆମର ପାଞ୍ଚ ଦିନ ଭିତରେ ସରକାର ଆମର କିଛି ଦାବି ପୂରଣ କରିଥାନ୍ତେ, ତାହେଲେ ହୁଏତ ଆମେ ଆଜିର ଯେଉଁ ଅବସ୍ଥା ହେଇଛି, ପାଞ୍ଚ ତାରିଖ, ଛଅ ତାରିଖ, ସାତ ତାରିଖ ପାଇଁ ଆମେ ଯେଉଁ ଡାକରା ଦେଇଛୁ, ସାରା ଓଡ଼ିଶାର 30 ଜିଲ୍ଲାର 314 ବ୍ଲକର ନେତୃତ୍ୱ ଏବଂ ସାଧାରଣ ପିଲାମାନଙ୍କୁ ଡାକିଛୁ, ସେ ଜିନିଷ ଆଜି ଘଟିନଥାନ୍ତା। ଆମେ ହୋମଯଜ୍ଞ କରି ସରକାରଙ୍କୁ ଜଣାଇଲୁ, ଆମର ଗୁହାରି ଜଣାଇଲୁ, ପାଞ୍ଚ ଦିନ ଭିତରେ ଆମ ଆଜ୍ଞା କ'ଣ କରିବା କଥା କରନ୍ତୁ, ପାଞ୍ଚ ଦିନ ଆମକୁ ମହଲତ ଦେଲେ, କାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ତା'ର ଟାଇମ୍ ପୁରିଗଲା, କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ଆମକୁ ସରକାର ଡାକିଲେ ନାହିଁ। ତାପରେ ଆଜି ଆମେ ଡାକିଥିଲୁ, ଯଦି ସରକାର ଘୋଷଣା କିଛି କରିଥାନ୍ତେ ତାହେଲେ ଆଜି ସମ୍ବର୍ଦ୍ଧନା ସରକାରଙ୍କୁ ଦେଇକି ପିଲା ଖୁସିରେ ବିଦାୟ ନେଇଥାନ୍ତେ, କିନ୍ତୁ ଯେହେତୁ ସରକାର କାଲି କିଛି କଲେ ନାହିଁ, ଆଜି ସେଥିପାଇଁ ଗଣତାନ୍ତ୍ରିକ ପଦ୍ଧତିରେ, ଗଣତାନ୍ତ୍ରିକ ଧାରାରେ ଆଜି ରାଜରାସ୍ତାରେ ପିଲାମାନେ ବିକ୍ଷୋଭ କରୁଛନ୍ତି। ଆମର ପରମିଶନ ଆଜ୍ଞା ଆମର ସରିଥିଲା, ରାଲି ପାଇଁ ପରମିଶନ ସରିଥିଲା, ଟେଣ୍ଟ ପାଇଁ ପରମିଶନ ସରିଥିଲା, ଯେତେବେଳେ ଗୁଇନ୍ଦା ବିଭାଗ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଲା 40-50 ହଜାର ପିଲା ଆସିଯିବେ, ସେଥିପାଇଁ କାଲି ସନ୍ଧ୍ୟାରେ ଆମର ପରମିଶନକୁ କ୍ୟାନସଲ୍ କରାଗଲା। ଆମକୁ ଡାକି କହିଲେ ତୁମେ ରାଲି କରିପାରିବ ନାହିଁ କି ଟେଣ୍ଟ ବାନ୍ଧିପାରିବ ନାହିଁ, ଯଦି ତୁମେ ଗଣତାନ୍ତ୍ରିକ ଧାରାରେ ନିରବତା ସହ ତୁମେ ବସିପାରିବ ଧାରଣାରେ କେବଳ ବସ। ଆମେ ସେଥିପାଇଁ ଗୋଟେ ଅଣ୍ଡରଟେକିଂ ଲେଖିକିରି ଆଜି ଆଜ୍ଞା ଏଇ ଟାଇପ୍ରେ ଆମେ ବସିଛୁ। ଆମର ପ୍ରମୁଖ ଦାବି ଆଜ୍ଞା ଆମେ ତିନୋଟି ଦାବି ରଖିଛୁ, ମାସିକ ପ୍ରୋତ୍ସାହନ ରାଶି ସର୍ବନିମ୍ନ 10,000 ଟଙ୍କାର ଉର୍ଦ୍ଧ, ଏବଂ ଆମର ଯେଉଁ ଇଲିଗାଲ୍ ମେଡ୍ ଚୟନ କରି NMMS କରୁଛନ୍ତି ସେଟାକୁ ପ୍ରତ୍ୟାହାର କରନ୍ତୁ। ଆଜ୍ଞା, ଆମେ 2008 ମସିହାରୁ ପ୍ରତ୍ୟେକ ରେଭିନ୍ୟୁ ଭିଲେଜ୍ରେ ଗୋଟେ ପୁଅ ଗୋଟେ ଝିଅ ଏଇ ନରେଗା କାମକୁ ସୁପରଭିଜନ କରିବା ପାଇଁ ଗୋଟେ ପୋଷ୍ଟ ବାହାରିଥିଲା, ଆମେ ହିଁ ସେଥିରେ ଗାଁ ସାଥୀ ରୂପରେ ଆମେ ଗାଁ ସହିତ ନିଯୁକ୍ତି ପାଇଥିଲୁ, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ଆସିଥିଲୁ। ପ୍ରତ୍ୟେକ ରେଭିନ୍ୟୁରୁ ଗୋଟେ ପୁଅ ଗୋଟେ ଝିଅ ଏଇ ସରକାରୀ କାମକୁ ସୁପରଭିଜନ କରିବା ପାଇଁ। ତାପରେ ଦ୍ୱିତୀୟ ଦାବି ଏଇଟା ସରିଲା, ଆମର ତୃତୀୟ ଦାବି ଆମେ ରଖିଛୁ, ଆମକୁ ସରକାର ଗୋଟେ ବ୍ଲକ୍ କ୍ୟାଡରଭୁକ୍ତ କରନ୍ତୁ, ଏବଂ ଆମ ଯେଉଁ NMMS ମୋବାଇଲ ମନିଟରିଂ ସିଷ୍ଟମରେ ଯେଉଁ ବାହାରିଛି ଆମକୁ ଗୋଟେ ସ୍ମାର୍ଟ ଫୋନ୍ ଦିଅନ୍ତୁ, ଏବଂ ତା'ର ଭରଣା ପୋଷଣ କରିବା ପାଇଁ ଆମର ଗୋଟେ ଗୋଟେ ଭାଉଚର୍ ଦେବା ପାଇଁ କିଛି ଅପରାଶି ଘୋଷଣା କରନ୍ତୁ। ମୋ ନାଁ କ୍ୟାମଣି ନାୟକ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଥମୁଲ ରାମପୁର ବ୍ଲକ୍ରୁ ଆସିଛି ମୁଁ। ମୁଁ ଜଣେ ଗାଁ ସାଥୀ, ଆମର ଦାବି ହେଉଛି ମାସିକ ପ୍ରୋତ୍ସାହନ ରାଶି 10,000ରୁ ଉର୍ଦ୍ଧ, ଏକ ନମ୍ବର ଦାବି। ଇଲିଗାଲ ଯେଉଁ NMMS କରୁଛନ୍ତି ତାକୁ ଲିଗାଲ ମେଣ୍ଟମାନଙ୍କୁ ନେଇକି NMMS କରନ୍ତୁ। ଆମେ କିଛି ମାଗୁନି ସରକାରକୁ, କିନ୍ତୁ ଆମକୁ ମାସିକ ପ୍ରୋତ୍ସାହନ ରାଶି ଦିଅନ୍ତୁ। ଆମକୁ 2008ରୁ ଦୀର୍ଘ 15 ବର୍ଷ ହେଲା ଆମକୁ ଯେଉଁ ଠକି ଚାଲିଛନ୍ତି, ଆମେ ଗାଁ ସାଥିମାନେ ଏମିତି ରାଜରାସ୍ତାରେ ଅନେକ ଦିନ ବସିଛୁ, କିନ୍ତୁ ଆମ ଦୁଃଖ କେହି ବି ବୁଝୁନାହାନ୍ତି। ସରକାରକୁ କହି କହିକି ଆମେ ଥକିଗଲୁଣି, ଏଥର ଯଦି ସରକାର ଆମ ଦୁଃଖ ନ ବୁଝିବେ ତାହେଲେ ଗାଁ ସାଥିମାନେ ତାର 2024 ନିର୍ବାଚନରେ ସରକାରକୁ ଉଚିତ ଜବାବ ଦେବେ। ମୋ ନାଁ ହେଉଛି ଗଦାଧର ଶିକା, ମୋର ଡିଷ୍ଟ୍ରିକ୍ ବଲାଙ୍ଗୀରଟା, ମୋର ବ୍ଲକ୍ ହେଉଛି ବଙ୍ଗମୁଣ୍ଡା, ଆଉ ମୋର GP ହେଉଛି ରାଣୀପୁର ଝରିଆଲ। ଆପଣ ପୂର୍ବରୁ ଏହି ଦାବି କରି ସାଥୀ ହିସାବରେ ଯେତେବେଳେ ଦାବି କରିଥିଲେ ଆପଣ କହୁଥିଲେ ଯେ ମୁଁ ଜେଲ୍ ବି ଯାଇଛି, କ'ଣ ସେ ପରିସ୍ଥିତି ଥିଲା ଏବଂ କେବେ ଯାଇଥିଲେ, କାହିଁକି ଯାଇଥିଲେ? 2021 ମସିହାରେ ଆମେ 62 ଦିନ ଏଇଠି ରାଜରାସ୍ତାରେ ପଡ଼ିଥିଲୁ, ସରକାର ବାର ବାର ଆମକୁ କହୁଥିଲେ ଯେ ତୁମ କଥା ବୁଝିଦେବୁ ଆମେ। 62 ଦିନ ଭିତରେ ଆମକୁ ଶେଷ ଦିନରେ, ଯେଉଁଦିନ 62 ଦିନ ପୁରୁଥିଲା ସେଇଦିନ ଆମକୁ ସରକାର ଡାକିଲେ, ଆମେ ଯାଇଥିଲୁ ତାଙ୍କ ପାଖକୁ, ସେ ଡାକିବା ସତ୍ତ୍ୱେ ଆମେ ଗଲୁ, ଆମେ ଜଣାନଥିଲା କି ଯେ ଆମକୁ ଜେଲ୍ ଭିତରେ ପକାଇଦେବେ। ତାପରେ
44 लगाई देले एटी जारी 144 लगाइले परे आमे दाबी करबा पाए एसु एटी झगडा करबा आसिनी से माने हमकु 144 लगाला परे काना हेजे हटात रे आमे जेतेले दौड़ी बसले समस्ते तो हमकु आसीकरी हात पोचाड धरकरी बाड़ी बाड़ी नै गेले पुरा नेला परे आगो एटा हमरो कल्पना कु नेले कल्पना परे हमरो जेते बेले संघर यूनियन लीडर माने अछन से माने गोले जे काहे कि से मानको आनिजो नै हमरो गोलमाल करो झगडा जाटी कोले आमे सरकार संग झगडा जाटी करी नै आमे हमरो दाबी पाइबा हमरो हक पाइ आमे लडी आइस्तुले डिकु हमकु आजिकु 15 वर्ष हला बयसटा वर्तमान 40 वर्ष मोर आमे जदि 40 वर्ष एबे जई हला तो हमरो छुआ मानको 15 20 वर्ष होइ गला तो आउ 2 वर्ष परे हमरो कोन करिवु ए चाकरी पाइले हम कोन करिवु ए नवीन सरकार धुआ जो बुलाऊ छंती एटा हेबा कथा नै देबार अछि तमे दियो न देबार अछि नै काहे कि आशा दउ छ तमे आशा दे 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 निसर निरसा कलो आउ जते बेले कहउ छंती 4.5 कोटी ओडिया मोर पुओ मोर जो ए कुवाडे गला आमे भी तो 4.5 कोटी ओडिया रो पुओ जियो चिंता करबा कथा नवीन सरकार भी से गोटे मुख्यमंत्री 4.5 कोटी रो मौलमणि से निजे चिंता करबा कथा हमरो दाबी एबे वर्तमान अछि मासिक 10,000 टका दियंतु आउ गवर्नमेंट रो मान्यता मिलु आउ डाटा बेस्ड को भल भाव रे प्रस्तुत ब्लॉक प्रशासन करबा पे अनुरोध करछु न करंती आगामी तो आगामी 2024 रे इलेक्शन अछि हमें देखाइबो सुनिश्चित दर्शक बंधु आपण देखुतले गां साथी माने जे बोली भाबे सरकार को चेतावनी देउछन्ति जे आगामी दिन रे जो इलेक्शन अछि सेतरे मधे आमे हमर सामर्थ्य देखै देबो जदी आमे जे आंदोलन नै छु आमे जो दाबी रखु जे सरकार से सब को पूरा न करंती जदी हमर असुविधा न बुझंती तबे आमे निश्चित भाबे आगारे दिमरे सरकार को इलेक्शन रे यहार जवाब देबो तबे वर्तमान विधानसभा चलितला बेले सरकार ए मानक दाबी को विचार को नै कोन पदक्षेप नउछंती ए मानक अभाव असुविधा केमिति बुझछंती ताहा देखिबा को बाकी रहिला भुवनेश्वर कैमरामैन प्रताप को सह प्रभात राउत मोबाइल न्यूज 24 इंच सेवन